ନମସ୍କାର, ବନ୍ଦେ ମାତରମ୍। ଛୋଟ ଗପଟିଏ, ଗପର ନାଁ ହେଉଛି ମୋ ବାପା। ମାନିନୀ ବୋଲି ଛୋଟ ଝିଅଟି, ଯାହାର ସବୁଠୁ ବଡ଼ ପିକନିକ୍ ପ୍ଲେସ୍ ହେଲା ତା ମାମୁଁ ଘର, ବା କିଏ କୁହନ୍ତି ଅଜା ଘର, ବା କିଏ କୁହନ୍ତି ଆଈ ଘର, ଯାହା ବି ଯେଉଁଠି ସମସ୍ତଙ୍କର ସେଇ ପସନ୍ଦ, ସମସ୍ତଙ୍କର ସେ ଗୋଟେ ଜାଗା। ଦଶମ ପରୀକ୍ଷା ଥିଲା ବୋଲି ସେ ଯାଇପାରିନଥିଲା। ଦଶମ ପରୀକ୍ଷା ସରିଛି ଆଉ ସେ ଯିବାକୁ ବାହାରିଛି। ଆଉ ସେ ଶୁଣିଥିଲା ଯେ କୁଆଡ଼େ ମାମୁଁ ଘର ପୁରୁଣା ଘର ଭାଙ୍ଗିକି ନୂଆ ଘର ବନେଇଛନ୍ତି। ଦିନ ଆସିଛି, ସେ ମାମୁଁ ଘରକୁ ଯାଇଛି। ଯାଇ ଦେଖେ ଯେ ବହୁତ ବଡ଼ ନୂଆ ଘର ହେଇଯାଇଛି, କିନ୍ତୁ ଆଗରେ ସେ ଦୁଇଟି ପୁରୁଣା ଘର ବି ରହିଛି। ଘରକୁ ହଠାତ୍ ପଶି ଦେଖେ ସେ ପୁରୁଣା ଘରଟିରେ ଅଜା ଗୋଟେ ଖଟରେ ଶୋଇ ରହିଛନ୍ତି, ପାଖରେ ଆଈ ବସିଛି। ଅଜା ଆଈଙ୍କୁ ପ୍ରଣାମ କରି ଟିକେ ଗେଲା ହେଇ ଖୋଜେ ଯେ ମାମୁଁ ଆଉ ମାଇଁ କାହାନ୍ତି। ଆଈ କହିଲେ ଯେ ମାମୁଁ କାମରେ ବାହାରକୁ ଯାଇଛନ୍ତି ଆଉ ମାଇଁ ଘରେ ଥିବ। ମାନିନୀ ଘର ଭିତରୁ ନୂଆ ଘରକୁ ଯାଇକି ଦେଖେ ଯେ ମାଇଁ ଗୋଟେ ଝୁଲାରେ ବସି ଝୁଲୁଛନ୍ତି। ମାଇଁଙ୍କୁ ପ୍ରଣାମ କରି ଫେରି ଆସିଛି ଅଜା ଆଈଙ୍କ ପାଖକୁ। ଆସି ପଚାରେ, ଅଜା ଖାଇନା କି? ସମୟ ହେଲାଣି ବା। ଅଜା କହନ୍ତି, ନାଇଁ ମୁଁ ଖାଇନି, ଏ ଖାଇବି ତ। କଣ ହେଇଛି ଖାଇବାକୁ? ମାନିନୀ ପଚାରେ। ପାଖରେ ଦେଖେ ଯେ ଗୋଟେ ବେଲାରେ ଶୁଖିଲା ଭାତ ଅଛି ଆଉ ଗୋଟେ ଛୋଟ ଗିନାରେ ମାଛ ତରକାରୀ, ଛୋଟ ମାଛ ମୁଣ୍ଡଟେ ଆଉ ମାଛର ଲାଞ୍ଜ ପିସଟେ। ମାନିନୀ କୁହେ, I ରହ ମୁଁ ଟିକେ ଗରମ କରିଦଉଛି। ଆଈ କହନ୍ତି, ଏଇଠି ଅଛି ଗ୍ୟାସଟା, ତୁ ଏଇଠି ଗରମ କରିଦେ, ଚାଡ଼େ ନେ ନା। ମାନିନୀ ଗ୍ୟାସ୍ ଲଗେଇ ବି ଗରମ କରିଦେଇଛି, ଅଜାଙ୍କୁ ଖାଇବାକୁ ଦେଇଛି। ଖିଆପା ସରିଛି। ଆଈ ଆଉ ନାତୁଣୀ ବସି ଟିକେ ଗେଲା ହଉଥାନ୍ତି, କଥା ହଉଥାନ୍ତି। ମାନିନୀ ଦେଖେ ନୂଆ ଘର ହେଇଛି, କାନ୍ଥ ପ୍ଲାଷ୍ଟର ହେଇକି ପୁରା ଫିନିସିଂ ହେଇଯାଇଛି, କିନ୍ତୁ ମୋ ଆଈର ହାତଟା ସମାନ ହେଇପାରିନି। ସେ ଆଜି ବି ସେତିକି ଅଧିକ କାମ କରୁଛି, ତା ହାତରେ ଏବେ ବି ଫଟା ଚିହ୍ନ ଫଟା ସବୁ ରହିଛି। ସନ୍ଧ୍ୟା ହେଇଛି। ମାନିନୀ ପଚାରେ ଅଜାଙ୍କୁ, ଅଜା ଚା ପିଇବ କି? ଆଈ କହନ୍ତି, ହଁ ତୁ ଏଇଠି ଟିକେ କରିଦେ। ମାନିନୀ ଖଟ ତଳେ ଦେଖେ ଗୋଟେ ଚବନପ୍ଲାସ ଡବାରେ ଚା ପତି ଅଛି ଆଉ ଚକୋଲେଟ ଡବାଟିରେ ଚିନି। ସେ ଚା ବନେଇକି ଅଜାଙ୍କୁ ଆଈକି ଦେଇଛି ପିଇବାକୁ। ରାତିରେ ସବୁ ସରିଛି। ସେ ସେତେବେଳୁ ଜାଣି ସାରିଲାଣି ଯେ ଘରେ ସବୁ କଣ କଣ ଚାଲିଛି। ସେ ମନରେ ଭାବେ ଯେ ସମସ୍ତେ ଲୋକ କୁହନ୍ତି ଯେ ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତମାପନ୍ନେ ପ୍ରିୟନ୍ତି ସର୍ବଦେବତା। କିନ୍ତୁ ଆପଣ ସୁନା ଭେଣ୍ଡି, ଆପଣ ସମସ୍ତେ ବୁଝି ସାରିବେଣି ଘରେ କଣ ଚାଲିଥିଲା। ପ୍ରଥମତଃ ଆମର ଜୀବନ୍ତ ଭଗବାନ ବାପା ମା, ତାଙ୍କୁ ସମ୍ମାନ ଦବା, ତାଙ୍କୁ ନେଇ ଆଗକୁ ବଢିବା। ଧନ୍ୟବାଦ।